ଆତ୍ମାବୁଣେ ଶ୍ଲୋକ ବାଦ୍ୟ ଆମର ଭାଇ ବି ଶ୍ଲୋକ ବାଦ୍ୟ ବଜେଇଛ, ସେମାନେ ଗୋଟେ ଗୁରୁବନ୍ଦନ ବଜେଇଛ, ଆମର ଆଉ ଗୋଟେ ଗୋଟେ ହେବାର କଥା। ପାହାଡ ମାନଙ୍କର ନିୟମ ପହିଲା ଗୋଟେ ଗୁରୁବନ୍ଦନ ତାର ପରେ ପରେ ଆନ୍ଧ୍ରା ବାଦ୍ୟ କିଏ ଘୁଙ୍ଗରା ବାଦ୍ୟ ବଜାମା, କିନ୍ତୁ ମୋର ଭାଇ ଆନ୍ଧ୍ରା ବାଦ୍ୟ ବଜାଇଲେ ସେଟା ବି ସମ୍ପୂର୍ଣ୍ଣ ଫେଲ ହେଲା। ଏକାଡେ ନାଲେ ପୁତ୍ର ନେଲେ କେତେ ପୁତ୍ର ନେଇ ଶୁଣେ ତୁମର ଗୁରୁବନ୍ଦନା କେନ୍ତା ହେଲେ କିଛି କିଛି ଜଣା ନା ଗଲା, କ୍ଲିୟର କ୍ଲିୟର ହଉଥିବା ଇଆଡ଼େ ଦେଖ। ତାର ପରେ ପରେ ଅନେକ ଚଟନୀ ବାଦ୍ୟ ବଜାମା, ରନିଲ ଭାଇ ବୋଲଛନ୍ ପହିଲା ଗୋଟେ ପୁରୁଣାଟା ଛାଡ଼ମା ତାପରେ ନୂଆଟା ଛାଡ଼ମା ବୋଲଛନ୍। ପହିଲା ଷ୍ଟାର୍ଟିଂ ଚାଲିଛେ ନୂଆ ନୂଆଟା ଛାଡ଼ ଯେନ୍ଟା ହଉଛେ ପୁରୁଣାଟା କାଙ୍ଗରେ ବୋଝଉଛେ ଆସବା। କେନ୍ତା ଅଛେ ନୂଆ ନୂଆ ଶିଖିତ ଟିକେ ରେକର୍ଡିଂ କରିବାର ଯିବାର ଛାଡ଼ବ ତମର କେନ୍ତା ବଜାମି ଡିମା ଖଟା। ତାପରେ କଣ ଅଛେ ଚାଇନା ଦେଶ ହେଲା ମୁଲ ହେଲା ମୁଲ ହେଲା ମୁଲ ହେଲା ମୁଲ ହେଲା ମୁଲ କା ବୋଲବା ଆରା କୋଣ ରା ହଜଲା ବୁଦି ଦେଶ କେ ରଖଲେ ନବୀନ ମୋଦି ନବୀନ ମୋଦି ନବୀନ ମୋଦି ନବୀନ ମୋଦି ନବୀନ ମୋଦି। ଆରେ ଥ ତମେ ଖାଲି ପୁରୁଣାଟା ବଜାଉଛ, ତମଟା ମୁନୁ ଷ୍ଟାର୍ଟିଂ ରୁ ଧୀରେ ଧୀରେ କିନି ଆସବା ଇଲି ତାକ ତାକ ହିତା କେନ୍ତା ବଜାମି ଦିମାଗ ଖଟା। ଆଚ୍ଛା କେନ୍ତା ବଜାମି ଦିମାଗ ଖଟା ବୋଲ ହଜଲା ବୁଦ୍ଧି ଦେଶ କେ ରଖିଲେ ନବୀନ ମୋଦି ଆସବା।